ଆପଣଙ୍କ ସହ ଆଣିଛି ଓଡ଼ିଶାର ଆଜିର 20ଟି ବଡ଼ ଖବର। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ବ୍ରେକିଂ ନ୍ୟୁଜ୍ ସହିତ। ଭୁବନେଶ୍ୱର ସହିତ ସମଗ୍ର ଓଡ଼ିଶାରେ ଆଜି ଇଦୁଲ ଫିତର ପର୍ବ ଧୁମଧାମରେ ପାଳନ କରାଯାଉଛି। ହଜାର ହଜାର ମୁସଲିମ ଭାଇମାନେ ଗାଁରେ ନମାଜ ପଢ଼ି ଦେଶର ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି। ପୋଲିସ ପକ୍ଷରୁ ସମସ୍ତ ସ୍ଥାନରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ରାଜ୍ୟରେ ତାପମାତ୍ରା ଦିନକୁ ଦିନ ବଢ଼ୁଛି। ଆବହାୱା ବିଭାଗ ଅନୁସାରେ ଆଗାମୀ ସପ୍ତାହରେ କେତେକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଏହାକୁ ଦୃଷ୍ଟିରେ ରଖି ସରକାର ଲୋକମାନଙ୍କୁ ଦିନେ ଅଧିକ ବାହାରେ ରହିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଗ୍ରାମୀଣ ରାସ୍ତା ବିକାଶ ପାଇଁ ନୂଆ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଅନେକ ଗ୍ରାମକୁ ଭଲ ରାସ୍ତା ସୁବିଧା ମିଳିବ। ଲୋକମାନଙ୍କ ଯାତାୟାତ ଓ ବ୍ୟବସାୟ ସହଜ ହେବ ବୋଲି ସରକାର କହିଛନ୍ତି। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା କମାଇବା ପାଇଁ ନୂଆ ଫ୍ଲାଏଓଭର ପ୍ରକଳ୍ପ ନେଇ ଯୋଜନା ଚାଲିଛି। ସହରର ମୁଖ୍ୟ ରାସ୍ତାଗୁଡ଼ିକୁ ବିସ୍ତାର କରି ଯାତାୟାତକୁ ସହଜ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ପୁରୀରେ ଶ୍ରୀଜଗନ୍ନାଥ ମନ୍ଦିରକୁ ପର୍ଯ୍ୟଟକ ଓ ଭକ୍ତମାନଙ୍କ ଭିଡ଼ ଦିନକୁ ଦିନ ବଢ଼ୁଛି। ମନ୍ଦିର ପ୍ରଶାସନ ପକ୍ଷରୁ ସୁଚାରୁ ଦର୍ଶନ ବ୍ୟବସ୍ଥା ପାଇଁ ଅଧିକ ସୁରକ୍ଷା ବ୍ୟବସ୍ଥା ଓ ପୋଲିସ ମୁତୟନ କରାଯାଇଛି। ରାଜ୍ୟର କୃଷକମାନଙ୍କ ପାଇଁ ନୂଆ କୃଷି ସହାୟତା ଯୋଜନା ଘୋଷଣା ହେବାକୁ ଯାଉଛି। ଏହା ମାଧ୍ୟମରେ ବୀଜ, ସାର ଓ ଆଧୁନିକ କୃଷି ଯନ୍ତ୍ର ପାଇଁ ସରକାରୀ ସହାୟତା ବଢ଼ିବ ବୋଲି କୃଷି ବିଭାଗ ସୂଚନା ଦେଇଛି। କଟକ ସହରରେ ପୋଲିସ ପକ୍ଷରୁ ରାତିରେ ବିଶେଷ ଚେକିଂ ଅଭିଯାନ ଚାଲିଛି। ଅପରାଧ ଓ ଚୋରି ଘଟଣା ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଗାଡ଼ି ଓ ସନ୍ଦେହଜନକ ବ୍ୟକ୍ତିଙ୍କୁ ଯାଞ୍ଚ କରାଯାଉଛି। ଓଡ଼ିଶାରେ ମହିଳା ସଶକ୍ତିକରଣ ପାଇଁ ଚାଲୁଥିବା ସରକାରୀ ଯୋଜନାଗୁଡ଼ିକୁ ଆହୁରି ବିସ୍ତାର କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ହଜାର ହଜାର ମହିଳା ଆର୍ଥିକ ଭାବେ ସ୍ୱାଧୀନ ହେଉଛନ୍ତି। ରାଉରକେଲାରେ ଶିଳ୍ପ ଉନ୍ନତି ପାଇଁ ନୂଆ ପ୍ରକଳ୍ପ ଆଣିବା ପାଇଁ ସରକାର ନିବେଶକମାନଙ୍କ ସହ ଆଲୋଚନା କରୁଛନ୍ତି। ଏହା ମାଧ୍ୟମରେ ଯୁବମାନଙ୍କ ପାଇଁ ନୂଆ ଚାକିରି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଓଡ଼ିଶାରେ +2 ପରୀକ୍ଷା ସମ୍ପର୍କିତ କିଛି ସୂଚୀ ପରିବର୍ତ୍ତନ କରାଯାଇଛି। CHSE ପକ୍ଷରୁ ଛାତ୍ରଛାତ୍ରୀଙ୍କ ସୁବିଧା ଓ ପରୀକ୍ଷା ପରିଚାଳନାକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ପାଣି ସଙ୍କଟ ଦେଖାଦେବାର ସମ୍ଭାବନା ନେଇ ସରକାର ସତର୍କ ହୋଇଛନ୍ତି। ପାଣି ସଂରକ୍ଷଣ ଓ ସଠିକ୍ ବ୍ୟବହାର ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରେ ନୂଆ IT ପାର୍କ ସ୍ଥାପନ ନେଇ ଯୋଜନା ଚାଲିଛି। ଏହା ରାଜ୍ୟର ଟେକ୍ନୋଲୋଜି ଓ ଡିଜିଟାଲ କ୍ଷେତ୍ରକୁ ଆହୁରି ଶକ୍ତିଶାଳୀ କରିବ ଓ ଅନେକ ଯୁବକଙ୍କୁ ଚାକିରି ସୁଯୋଗ ଦେବ। ପୁରୀ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରକଳ୍ପ ନେଇ କାମ ତ୍ୱରାନ୍ୱିତ ହେଉଛି। ଏହା ସମ୍ପୂର୍ଣ୍ଣ ହେଲେ ପର୍ଯ୍ୟଟନ ଓ ବ୍ୟବସାୟ କ୍ଷେତ୍ରରେ ବହୁତ ବୃଦ୍ଧି ହେବ ବୋଲି ସରକାର କହିଛନ୍ତି। ରାଜ୍ୟରେ ସଡ଼କ ଦୁର୍ଘଟଣା କମାଇବା ପାଇଁ ଟ୍ରାଫିକ୍ ନିୟମକୁ କଠୋର କରାଯାଇଛି। ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର ନ କରିଲେ ଜରିମାନା ବଢ଼ିବ ବୋଲି ପୋଲିସ ସୂଚନା ଦେଇଛି। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ନୂଆ ପ୍ରକଳ୍ପ ଆଣିବା ପାଇଁ ପର୍ଯ୍ୟଟନ ବିଭାଗ ଯୋଜନା କରୁଛି। ସମୁଦ୍ର ତଟ ଓ ପାହାଡ଼ିଆ ଅଞ୍ଚଳରେ ପର୍ଯ୍ୟଟକ ଆକର୍ଷଣ ବଢ଼ାଇବା ଏହାର ମୁଖ୍ୟ ଲକ୍ଷ୍ୟ। କେତେକ ଜିଲ୍ଲାରେ ହାତୀ ଉପଦ୍ରବ ନେଇ ଲୋକମାନେ ଚିନ୍ତାରେ ରହିଛନ୍ତି। ବନ ବିଭାଗ ପକ୍ଷରୁ ହାତୀ ଚଳଚଳନ ଉପରେ ନଜର ରଖାଯାଉଛି ଓ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଓଡ଼ିଶାରେ ଯୁବମାନଙ୍କ ପାଇଁ ନୂଆ କୌଶଳ ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ମାଧ୍ୟମରେ ଚାକିରି ପାଇଁ ଆବଶ୍ୟକ ଦକ୍ଷତା ଶିଖାଯିବ। ଭୁବନେଶ୍ୱରରେ ନୂଆ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କାମ ଆରମ୍ଭ ହୋଇଛି। ଏହା ମାଧ୍ୟମରେ ସହର ଓ ଚାରିପାଖର ଲୋକମାନେ ଉତ୍ତମ ଚିକିତ୍ସା ସୁବିଧା ପାଇବେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। ଏଥିରେ ମାଗଣା ଚିକିତ୍ସା ଓ ଔଷଧ ବଣ୍ଟନ କରାଯାଉଥିବାରୁ ଗ୍ରାମାଞ୍ଚଳର ଲୋକମାନେ ବହୁତ ଲାଭ ପାଉଛନ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ସରକାର ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ଏହା ମାଧ୍ୟମରେ ସ୍କୁଲ ଓ କଲେଜରେ ଆଧୁନିକ ସୁବିଧା ବଢ଼ାଇବା ଯୋଜନା ରହିଛି। ଏହା ଥିଲା ଆଜିର ଓଡ଼ିଶାର 20ଟି ବଡ଼ ବ୍ରେକିଂ ନ୍ୟୁଜ୍। ଏଭଳି ନୂଆ ଓ ତାଜା ଖବର ପାଇଁ ଦେଖୁଥାନ୍ତୁ ଖବର ଦୁନିଆ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।